ଯେହେତୁ ଆମ ରାଜ୍ୟ ସ୍ତରର 65ତମ ଖେଳ ଆରମ୍ଭ ହୋଇଛି ଖୋଖୋ ଖେଳ, ଯେହେତୁ ସମସ୍ତଙ୍କ ପାଇଁ ଗର୍ବ, ଖାସ କରି ଆମର ଜିଲ୍ଲା ପାଇଁ ଗର୍ବ, ଯେହେତୁ ମୋ କୋଟପାଡ଼ବାସୀ କୋଟପାଡ଼ବାସୀଙ୍କ ପାଇଁ ବି ଗର୍ବ, କାହିଁକିନା ମୋ କୋଟପାଡ଼ରେ ହେଉଛି, ମୋର ନିର୍ବାଚନ ମଣ୍ଡଳୀରେ ହେଉଛି, ନିଜକୁ ଧନ୍ୟ ମନେ କରୁଛୁ ଯେହେତୁ ସମୀର ଦାସ ବି ଆସିକିନା ଏଇଠିକି ଉପସ୍ଥିତ ରହିଲେ, ଯେହେତୁ ଶିକ୍ଷକ ଶିକ୍ଷୟତ୍ରୀଙ୍କ ଲାଗି ହେଇଛି, ଏଇଠି ଡିଓଙ୍କର ଲାଗି ହେଇଛି, ଏଇଠିକି ଛାତ୍ରଛାତ୍ରୀମାନେ ସମସ୍ତେ ଖୁସିରେ ଅଛନ୍ତି, ଉପଭୋଗ କରୁଛନ୍ତି। ତା ପାଇଁ ତ ଆମେ ସମୀର ରଞ୍ଜନ ଦାସ ସହିତ ଆଲୋଚନା କରିଛୁ, ପୂର୍ବରୁ ଆମେ କୋରାପୁଟରେ ଆମେ ଯେଉଁ ଡିଏନ୍ ଆମର ଥିଲୁ ତାଙ୍କ ସହିତ ବି ଆଲୋଚନା କରିଛୁ, ଯେହେତୁ ଶିକ୍ଷକ ଅଭାବ ଅଛନ୍ତି, ଯେହେତୁ ସତାଙ୍କ ପାଇଁ ବି ଆମେ ଆଲୋଚନା ବହୁତ କରୁଛୁ, ନିଶ୍ଚିତ ଭାବରେ ତା ପଦକ୍ଷେପ ଖେଳ ପାଇଁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଷ୍ଟାଡିୟମ ପାଇଁ ବି ଆଗାମୀ ଦିନ କୁହା ହେଇଥିଲା, ଏବେ ବି ନିଶ୍ଚିତ ଭାବରେ ଆମର କରିବା ପାଇଁ ଚାହୁଁଛୁ।